ଆଜ୍ଞା ଆଜି କାଲି ଦେଖୁନାହାନ୍ତି କେମିତି ସବୁ ରିଲ୍ସ ଟିକ୍ଟକ୍ ଫିକ୍ ଫକ୍ କେତେ କଥା ବାପ କରୁଛନ୍ତି ଏମିତି ଧରିକି ଏମିତି ଏମିତି କରିକି ସେପଟେ ତ ଠିକ୍ ଅଛି ମୁଁ ବି ଆଗା ଏମିତି ଧରିକି ଏମିତି ଏମିତି କରିଦିଏ ହେଲେ ଯେଉଁ ଜିନିଷ ତମେ କରୁଛ ସେଇ ଜିନିଷରେ ସମାଜ ଉପରେ କିଛି ଇଫେକ୍ଟ ପଡ଼ୁନି ତ ତମମାନଙ୍କର କାମ ନେଇକି କାହାର କିଛି ଅସୁବିଧା ହେଉନି ତ ତମେ ଯେଉଁଟା କରୁଛ ସେଇଥିରେ କାହାକୁ ଖରାପ ଲାଗୁନି ତ ତମେ ଯେଉଁ ଭିଡ଼ିଓ କାଢ଼ୁଛ ସେଥିରେ ସମାଜ ପାଇଁ କିଛି କ୍ଷତିକାରକ ନୁହେଁ ତ ଯଦି ତାହେଲେ ତମେ ଏବେ ନାମ ନିଏ କ'ଣ ପାଇଁ କମିଶନରେଟ୍ ପୋଲିସ ପୁରା ଘାଇ ଘାଇ ମାର୍କା ଖୋଜୁଛି ବୁଝିଲ ନା ଧରିବ ଯଦି ଚୁଟି ଝିକି ଝିକି ଆଣିକି ପୁରା ମାତ୍ର ସେ ଜେଲ୍ ଭିତରେ ପୁରା କି ଦେଇଦେବ ପୁରା ଫଟୋ କାଢ଼ିଦେବ ତମର ଏବେ ତ ତମେ ତ ଆହୁରି ବଡ଼ ସେଲିବ୍ରିଟି ଏଇ ଯୋଉ ତୁଚ୍ଛା ମିଛି ମିଛିକା ଖଣ୍ଡା କାତି ରିବଲ ବଲ ଯୋଉଟା ମିଛି ମିଛିକା କରୁନଥିଲ କିଏ ଫଟୋ ବାହାରିବା ପାଇଁ ଫେମସ ହବା ପାଇଁ ଏବେ ଯାଅ ଜେଲ ହାଜତ ଭିତରେ ରହିକି ପୁରା ଫୁଲ ଫେମସ ହବ ସବୁ ପେପରରେ ପେପରରେ ତ ତମର ଫଟୋ ବାହାରିବ ଲଜ୍ଜେ ତମ ମୁହଁକୁ ଲାଗୁନି କିରେ ହେ ତମ ଘର ଲୋକ ଖାଇବା ପିଇବାକୁ ଦେଇ ତମକୁ ପିଲାରୁ ବଡ଼ କରିଛନ୍ତି ମଣିଷ କରିଛନ୍ତି ପାଠ ପଢ଼ଉଛନ୍ତି ତା ବଦଳରେ ତମମାନଙ୍କ ପାଇଁ ତାଙ୍କୁ ଲଜ୍ଜା ହେବାକୁ ପଡ଼ୁଛି କୋର୍ଟ ଯିବାକୁ ପଡ଼ୁଛି କଚେରୀ ଯିବାକୁ ପଡ଼ୁଛି ଥାନାକୁ ଯିବାକୁ ପଡ଼ୁଛି ଆଉ ସାଇ ପଡ଼ିଶାଙ୍କଠୁ ଏତେ କଥା ଶୁଣିବାକୁ ପଡ଼ୁଛି ତମର ତମେ କ'ଣ ରକ୍ତ ଚରିତ ତମ ମୁହଁକୁ ଗୋଟେ ଚଟକଣୀ ରକ୍ତ ଚରିତ କି ପାଲା କରୁଛନ୍ତି ଦେଖ ଟିକେ ବାଜିଲାଣି ଏବେ ଟିକେ ଆଉ ଟିକେ ଭିଡିଓ ଉପରେ ଟିକେ ଭଲସେ ନଜର ପକାନ୍ତୁ ଆଜ୍ଞା ଏଇ ଯୋଉ ଫାୟାରିଂ କରୁନାହାନ୍ତି କି ସେଇ ଭିତରୁ ଯେମିତି ଗୁଳି ବାହାରୁଛି ଲୋକମାନେ କ'ଣ ଭାବିବେ ଲୋ ବପା ଲୋ ଆଙ୍କ ଭିତରେ ସତ ସତ ବନ୍ଧୁକ ରଖିଛନ୍ତି ଖଣ୍ଡା କାତି ରଖିଛନ୍ତି ତାଙ୍କ ସହିତ ନାଗିବ ହେଲେ ପୁରା ପଦା କରିଦେବେ ମିଛ ତୁଚ୍ଛା ଏବେ ନାମ ନେଲେ ତାଙ୍କର ଯେଉଁ ଲିଡର ନାହିଁ କିଏ ବୁବୁ ଜେନା ବୋଲେ ତାର କ'ଣ ସେ ଶ୍ରଦ୍ଧା ନାଁଟା ହେଉଛି ଦେବୀ ଜେନା ତାକୁ ଏବେ ପୋଲିସ ଖୋଜୁଛି ଆଉ ତାଙ୍କ ଗ୍ୟାଙ୍ଗର ପାଞ୍ଚଟା ପିଲାଙ୍କୁ ଧରିକି ଯେଉଁ ଉତ୍ତମ ମଧ୍ୟ ମାଡ଼ରେ ମାମୁଁ ଘର ଦେଖେଇ ସାରିଲେଣି ମାମୁଁ ଘର ଅଛନ୍ତି ମାନେ ଥାନାରେ ଯେଉଁ କୁଟା ଦେଇଛନ୍ତି ଆଉ ସିଏ ସମସ୍ତଙ୍କ ନାଁ ଏବେ କହିଦେବେ ତାପରେ କ'ଣ ହବ ଭାଇ କ'ଣ ହବ ତ ମୁଁ ଜାଣିନି ବଡ଼ ଆଜ୍ଞା କ'ଣ କହୁଛନ୍ତି ଶୁଣନ୍ତୁ ରେକର୍ଡିଂରେ ବ୍ୟବହାର ହେଇଥିବା କିଛି ଖଣ୍ଡା ଅସ୍ତ୍ର ଇତ୍ୟାଦି ଜବତ ମଧ୍ୟ ହେଇଛି ସେ ବନ୍ଧୁକ ଗୁଡ଼ିକ ସତ ବନ୍ଧୁକ ଦେଖାଯାଉଥିବା ଭଳିଆ ଖେଳନା ବନ୍ଧୁକ ବୋଲି ମିଳିଲା ଏବଂ ଆଉ କିଛି ପିଲାଙ୍କର ଘରେ ମଧ୍ୟ ଏଇ ସାଙ୍ଗ ହେଇ ଯେଉଁ ଭୁଲ ଦେଲେ ତାଙ୍କ ପାଖରେ କିଛି ଅଛି ହତିଆର ସେଗୁଡ଼ାକୁ ମଧ୍ୟ ଆମେ ରେଡ୍ କରିବୁ ସେମାନେ ଏକ୍ଜାକ୍ଟଲି ତ ମୋଟିଭଟାକ ପ୍ରକାଶ କରିନାହାନ୍ତି କିନ୍ତୁ ତାଙ୍କର ଇଣ୍ଟରଭ୍ୟୁସନରେ ଯାହା ଜଣାପଡ଼ୁଛି ସେମାନେ ଗୋଟେ ନିଜର ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ ନିଜେ ଦେଖେଇ ହେବାର ଯେଉଁ ଆମେ ହୁଣ୍ଡା ଆମକୁ ଲୋକ ଡରନ୍ତୁ ଆମକୁ ଦେଖି ଭୟଭୀତ ହୁଅନ୍ତୁ ଆମର ଗୋଟେ ଗ୍ରୁପ୍ ଅଛି ଏଇ ଗୋଟେ ସୋସାଇଟିରେ ଗୋଟେ ମେସେଜ୍ ଦେବାକୁ ସେମାନେ ଚେଷ୍ଟା କରୁଛନ୍ତି
ଏଇ ମିଛ ତୁଚ୍ଛା ଖେଳ ବନ୍ଧୁକ ଆଉ ଏ କାତି ଦେଖେଇକି ଯୋଉ ଡ୍ରାମା କାଢୁଥିଲ, ସେ ଡ୍ରାମାଟା ଏବେ ତମ ଉପରେ କେତେ ଭାରି ପଡ଼ିଲା ସେଟା ତମେ ବୁଝିପାରିବ। ଆଉ ଯୋଉଦିନ ସେ ପିଲାଟା ଧରା ପଡ଼ିଛ ତାଙ୍କ ଗ୍ୟାଙ୍ଗ ଲିଡର, ବୋଉ ଚଣ୍ଡିରାଣ ଯୋଉ ମାଡ଼ ଖାଇବରେ ଜୀବନରେ ମୋବାଇଲ ଆଉ କେବେ ଧରିବନି, ମୋବାଇଲ କ'ଣ କିଛି ଧରିବନି, ଆଉ ଇଲେକ୍ଟ୍ରୋନିକ୍ ଜିନିଷ ମିଡ଼ିଆ ୟୁଜ୍ କରିବନି ବା।